ମାତା ସରସ୍ୱତୀ ଏକାଧିକ ରୂପ ନେଇଥିବାରୁ ତାଙ୍କୁ ଶତରୂପା ମଧ୍ୟ କୁହାଯାଏ। ଏହାର କାରଣ ବ୍ରହ୍ମା ତାଙ୍କର ରୂପରେ ଆକର୍ଷିତ ହେବାରୁ ତାଙ୍କଠାରୁ ରକ୍ଷା ପାଇବା ପାଇଁ ସରସ୍ୱତୀ ବିଭିନ୍ନ ପ୍ରକାର ପ୍ରାଣୀର ରୂପ ନେଇଥିଲେ, ସେଥିପାଇଁ ତାଙ୍କୁ ଶତରୂପା ମଧ୍ୟ କୁହାଯାଏ। ଜୟ ଜଗନ୍ନାଥ, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ର ଓଡ଼ିଆ ଚ୍ୟାନେଲ୍ ଜ୍ଞାନନଦୀର ଆଜିର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ କରୁଅଛି। ଆଜି ଆସନ୍ତୁ ଜାଣିବା ସରସ୍ୱତୀଙ୍କ ବିଷୟରେ କିଛି ଜଣା ଅଜଣା କଥା। ମାତା ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର ସମସ୍ତ ଜ୍ଞାନ ଏବଂ ବୁଦ୍ଧିର ଭଣ୍ଡାର। ମାତା ସରସ୍ୱତୀଙ୍କୁ ଦେବୀ ଗାୟତ୍ରୀଙ୍କର ରୂପ ଭାବରେ ମଧ୍ୟ ଲୋକମାନେ ଗ୍ରହଣ କରନ୍ତି। ଭଗବାନ ସୂର୍ଯ୍ୟଙ୍କର ତେଜରେ ମାତା ଗାୟତ୍ରୀ ଏତେ ଆକର୍ଷିତ ହୋଇଥିଲେ ଯେ ସୂର୍ଯ୍ୟଙ୍କୁ ଉତ୍ସର୍ଗୀକୃତ ଗାୟତ୍ରୀ ମନ୍ତ୍ର ହେବା ପାଇଁ ନିଜକୁ ମିଶାଇ ଦେଇଥିଲେ। ମାତା ସରସ୍ୱତୀ ବାକ୍ୟ ଏବଂ ଶବ୍ଦର ମୁଖ୍ୟ ଅଟନ୍ତି, ସେଥିପାଇଁ ବ୍ରହ୍ମା ତାଙ୍କୁ ବାଗ୍ଦେବୀ ନାମରେ ନାମିତ କରିଛନ୍ତି। ବ୍ରହ୍ମାଙ୍କର ଚାରିମୁଣ୍ଡ ହେବାର କାରଣ ହେଉଅଛି ଯେ ସେ ସରସ୍ୱତୀଙ୍କର ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇଥିଲେ ଏବଂ ସରସ୍ୱତୀଙ୍କୁ ଦେଖିବାକୁ ଲାଗିଥିଲେ। ତାଙ୍କର ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ସରସ୍ୱତୀ ଚାରି ଦିଗକୁ ଗମନ କରୁଥିଲେ ଏବଂ ତାଙ୍କୁ ଦେଖିବା ପାଇଁ ବ୍ରହ୍ମାଙ୍କର ଚାରି ଦିଗରେ ଚାରୋଟି ମୁଣ୍ଡ ସୃଷ୍ଟି ହୋଇଥିଲା। ଭାରତର ପୂର୍ବ ଭାଗରେ ମାତା ସରସ୍ୱତୀଙ୍କୁ ଭଗବାନ ଶିବ ଏବଂ ମାତା ଦୁର୍ଗାଙ୍କର କନ୍ୟା ଭାବରେ ମଧ୍ୟ କିଛି ଲୋକ ଗ୍ରହଣ କରନ୍ତି। ସେମାନଙ୍କ ମତରେ ଲକ୍ଷ୍ମୀ, ଗଣେଶ ଏବଂ କାର୍ତ୍ତିକଙ୍କର ସରସ୍ୱତୀ ଭଉଣୀ। ବୁଦ୍ଧିଜମ୍ ବା ବୁଦ୍ଧ ଶାସ୍ତ୍ର ଅନୁସାରେ ମାତା ସରସ୍ୱତୀଙ୍କୁ ବୁଦ୍ଧ ଧର୍ମର ମଞ୍ଜୁଶ୍ରୀଙ୍କ ସହ ସମାନ ବା ସମକକ୍ଷ ଭାବରେ ତୁଳନା କରାଯାଏ ବା ଗ୍ରହଣ କରାଯାଏ। ସରସ୍ୱତୀ ଯେଉଁ ପଦ୍ମଫୁଲ ଉପରେ ବସିଛନ୍ତି ତାହା ସର୍ବୋଚ୍ଚ ଜ୍ଞାନର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ଦେବୀ ସରସ୍ୱତୀ ଧାରଣ କରିଥିବା ବୀଣା କେବଳ ସମନ୍ୱୟର ପ୍ରତୀକ ନୁହେଁ, ବରଂ ବୁଦ୍ଧି ଏବଂ ବୁଦ୍ଧିର ପ୍ରତୀକ ମଧ୍ୟ ଅଟେ। ପୂର୍ବରୁ ଭାରତରେ ସରସ୍ୱତୀ ନାମରେ ଏକ ନଦୀ ଥିଲା, ଯାହା ଦେବୀ ସରସ୍ୱତୀଙ୍କର ଏକ ପାର୍ଥିବ ରୂପ ଥିଲା। କୁହାଯାଏ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମ କ୍ଷତ୍ରିୟମାନଙ୍କୁ ନିପାତ କରିବା ପରେ ଏହି ନଦୀରେ ସ୍ନାନ କରି ନିଜକୁ ଶୁଦ୍ଧ କରିଥିଲେ। ଏ ହେଉଛି ଦେବୀ ସରସ୍ୱତୀଙ୍କ ବିଷୟରେ କିଛି ଜଣା ବା ଅଜଣା କଥା। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ ଏବଂ ଏହା ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଏହାକୁ ନିଶ୍ଚୟ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।